କ'ଣ ଫ୍ରେଣ୍ଡସ୍, କୌଣସି ବିବାହିତ ନାରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? ଆପଣ ମଧ୍ୟ କେଉଁ ଝିଅକୁ ସହଜରେ ବଶୀଭୂତ କରିପାରିବେ। ବଶୀଭୂତ ହେବା ପରେ ସେ ଝିଅ ହେଉ ବା ବିବାହିତ ନାରୀ, ସମ୍ପୂର୍ଣ୍ଣ ରୂପେ ନିଜକୁ ଆପଣଙ୍କ ପାଖେ ସମର୍ପିତ କରିଦେବ। ଆମେ ନେଇ ଆସିଛୁ ଏକ ସରଳ ବିଧି, ଯାହାଦ୍ୱାରା ଆପଣ ସହଜରେ ନାରୀକୁ ଖୁବ୍ କମ୍ ସମୟ ଭିତରେ ବଶୀଭୂତ କରିପାରିବେ। ଫ୍ରେଣ୍ଡସ୍, କାଜଲ ବା କଜ୍ୱଳ ଦ୍ୱାରା ବଶୀକରଣ ବିଧି ପୁରାତନ ଯୁଗରୁ ପ୍ରସିଦ୍ଧ। ଏହା ଏକ ସିଦ୍ଧ ବିଧି। ତେବେ ଏହି ପ୍ରୟୋଗ ପାଇଁ ଆପଣ କାଜଲ ଡବା ଆଣିବେ। ଯଦି ଆପଣଙ୍କ ପାଖରେ କାଜଲ ପେନସିଲ୍ ବା ମାର୍କେଟରେ କାଜଲ ଯେମିତି ମିଳୁଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ସାମ୍ନାରେ କାଜଲ ରଖିବେ ଏବଂ ବଶୀକରଣ ମନ୍ତ୍ର 108 ଥର ଜପ କରିବେ। ମନ୍ତ୍ର ହେଉଛି ଓಂ ନମ ଦେବୀ ଓଁ ନମ ଭରଣୀୟ ଠ ସ୍ୱାହା। କାଜଲ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହେଲା ପରେ ତାକୁ ନିଜ ଦୁଇ ଆଖିରେ ଲଗାଇବେ। ଲଗାଇ ସାରିଲା ପରେ ବଶରେ କରିବାକୁ ଚାହୁଁଥିବା ନାରୀ ବା ଝିଅ ସମ୍ମୁଖକୁ ଯିବେ। ସେ ଆପଣଙ୍କ ବଶରେ ହୋଇଯିବେ। ଫ୍ରେଣ୍ଡସ୍, ଗୋଟିଏ ଜିନିଷ ମନେ ରଖନ୍ତୁ, ଏହି ବିଧିଟି ସକାଳ 5ଟାରେ ଗାଧୋଇ ସାରି କରିବେ। ସୋମବାର ଦିନ ବିଧି କରିବା ଦ୍ୱାରା ବିଧିଟି ସଫଳ ହେବ। ଧନ୍ୟବାଦ।